ଇନଭିଟେସନ କାର୍ଡ ଦେବା ପାଇଁ ଆସିଥିଲି। ମୋ ମାମା ବାପାଙ୍କ ବାହାଘର, ଆପଣ ମାନଙ୍କୁ ନିମନ୍ତ୍ରଣ ରହିଲା। ମୋ ମାମା ବାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ। ପୁଣି ପରଦାରେ ଧମାଲ ମଚାଇବ ଓଡ଼ିଆ ଫିଲ୍ମ ମାମା ୱେଡ୍ସ ପାପା। କାହାଣୀଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର ହୋଇଛି। ଦର୍ଶକଙ୍କ ପାଇଁ ଏହି ଫିଲ୍ମ ଏକ ଭଲ ଏକ୍ସପିରିଏନ୍ସ ରହିବ। ଦମନ ଏବଂ ପ୍ରତୀକ୍ଷା ଭଳି ମୁଭି ଦେଖିବା ପରେ ନିର୍ମାତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସୃଷ୍ଟି ହୋଇଛି। ଓଡ଼ିଶା ଲୋକଙ୍କୁ ଆକୃଷ୍ଟ କରିବା ଭଳି କାହାଣୀ ବର୍ତ୍ତମାନ ନିର୍ମାତାମାନେ ପ୍ରସ୍ତୁତ କରୁଛନ୍ତି। ଏହା କେଉଁ ଫିଲ୍ମର ରିମେକ୍ ନୁହେଁ। ବହୁ ସଂଖ୍ୟାରେ ଦର୍ଶକ ଆସି ଏହି ମୁଭିକୁ ଭଲ ପାଇବା ଦିଅନ୍ତୁ ବୋଲି ଫିଲ୍ମର କଳାକାର ଏବଂ ନିର୍ମାତା ମହୁରତରେ ନିବେଦନ କରିଛନ୍ତି। ମାମା ୱେଡ୍ସ ପାପା ଇଜ୍ ଭେରି କ୍ଲୋଜ୍ ଟୁ ମାଇ ହାର୍ଟ ଆଣ୍ଡ ମୁଁ ଏହା କହିବି କି ବହୁତ ଦିନର ଅପେକ୍ଷା, ବହୁତ ଦିନର ଚେଷ୍ଟା, ବହୁତ ଦିନର ପ୍ରୟାସ, ବହୁତ ଦିନର ପରିଶ୍ରମ ଆଣ୍ଡ ଫାଇନାଲି ତା'ର ଟ୍ରେଲର ଲଞ୍ଚ ଆଣ୍ଡ ପୋଷ୍ଟର ଲଞ୍ଚ ଆଜି ହେଉଛି ଆଣ୍ଡ ଖୁବ୍ ଶୀଘ୍ର ଇନ୍ ଜାନୁଆରୀ ଫିଲ୍ମଟା ରିଲିଜ୍ ହେବ। ତ ଫିଲ୍ମକୁ ନେଇକି ଡେଫିନେଟଲି ବହୁତ ଆଶାବାଦୀ ଅଛି ଆଣ୍ଡ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଫିଲ୍ମଟା ଜାନୁଆରୀ ରିଲିଜ୍ ହେଉଛି, ସମସ୍ତେ ଆସି ଦେଖନ୍ତୁ। ମେରେକୋ ବହୁତ ଅଚ୍ଛା ଲଗ୍ ରହା ହେ, ଦିସ୍ ଇଜ୍ ଅ ଫର୍ଷ୍ଟ ଟାଇମ୍ ମେରା ଓଡ଼ିଆ ପିକ୍ଚର। ମତଲବ ବହୁତ ଏକ୍ସାଇଟେଡ୍ ହୁଁ। ଅଭି ତ ଟ୍ରେଲର ଲଞ୍ଚ ହୁଆ ହେ, ଅଭି ଆପ ଲୋଗୋ କା ମତଲବ ଓ ଦେଖ କେ ଆପକା ତୋ ଥୋଡ଼ା ରିଭ୍ୟୁ ଆ ଯାଏଗା। ବହୁତ ଖୁସି ଲାଗୁଛି କାରଣ ଯେମିତି କଣ୍ଟେଣ୍ଟଟା ୟୁନିକ୍ ଅଛି ମାମା ୱେଡ୍ସ ପାପା, ତ ଆପଣମାନେ ଦେଖିପାରୁଥିବେ ମାମା ବି ଅଛନ୍ତି, ପାପା ବି ଅଛନ୍ତି, ଆଉ କୁନି ଝିଅ ବି ଅଛନ୍ତି। ବଟ୍ ମୋ କାମ କ'ଣ, ତ ମୋର ଯେଉଁ ପାର୍ଟଟା ଅଛି ସେଇଟା ବହୁତ ୟୁନିକ୍ ଅଛି ଆଉ ସିକ୍ରେଟ୍ ଅଛି, ସେଇଟା ତ ମୁଁ ରିଭିଲ୍ କରିପାରିବିନି। ପରଦାକୁ ଆସୁଛି ଓଡ଼ିଆ ଫିଲ୍ମ ମାମା ୱେଡ୍ସ ପାପା। ଫିଲ୍ମର ଟ୍ରେଲର ଭୁବନେଶ୍ୱର ପ୍ରେସ୍ କ୍ଲବ ଠାରେ ରିଲିଜ୍ ହୋଇଯାଇଛି। ଓଫୋ, ପୁଣି ଆରମ୍ଭ ହୋଇଗଲେ। ଜିମା, ମୁଁ ଏମାନଙ୍କୁ ସମ୍ଭାଳି ପାରିବିନି, ତମେ ହିଁ କିଛି ଗୋଟେ କର। ଆରେ ସିମ୍ପଲ, ଏବେ ତମ ଅର୍ଥରେ ଲକ୍ଡାଉନର ଟ୍ରେନ୍ ଚାଲିଛି, ଗୋଟେ କାମ କର, ସେ ଦି ଜଣଙ୍କୁ ଧରି ତୋ ବେଡ୍ରୁମ୍ରେ ଲକ୍ଡାଉନ କରିଦେ। ଶ୍ରେହୀନ ସିନେ କ୍ରିଏସନ୍ ବ୍ୟାନରରେ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଥିବା ବେଳେ ମୁଖ୍ୟ ଭୂମିକାରେ ଅଛନ୍ତି ଅଭିଷେକ, ବଙ୍ଗୀୟ ଅଭିନେତ୍ରୀ ରିତିଶା ଓ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ। ପ୍ରଯୋଜକ ଚନ୍ଦ୍ରପ୍ରିୟ ସୁବୁଧି ରହିଥିବା ବେଳେ ଆପୁ କାନୁନଙ୍କ ନିର୍ଦ୍ଦେଶନାରେ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଛି। ଫିଲ୍ମରେ କନସେପ୍ଟଟା ହିରୋ, ଛୁଆଟା ହିରୋ ଆଣ୍ଡ ଗୋଟେ ବାୟୋଲୋଜିକାଲ ଛୁଆ ନିଜ ବାପା ମାଆଙ୍କର ବାହାଘର କରେଇବ, ତ ବାୟୋଲୋଜିକାଲ ଛୁଆ ସେ ହେଲା କେମିତି, ଏଇଟା ହିଁ ଫିଲ୍ମର କନସେପ୍ଟ ଆଣ୍ଡ ଏଇଟା ଓରିଜିନାଲ କଣ୍ଟେଣ୍ଟ। ବହୁତ ପରିଶ୍ରମରେ ଆମେ କରିଛୁ, 3 ବର୍ଷ ବହୁତ ସଂଘର୍ଷ କରି କରିଛୁ ଗୋଟେ ସିନେମା। ଜନତାମାନଙ୍କୁ, ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛୁ ଆସିକି ଦେଖନ୍ତୁ, ଦେଖିକି ତାଙ୍କ ରାୟ ଦିଅନ୍ତୁ, ଭଲ ହେଇଛି, ଖରାପ ହେଇଛି, ଯଦି ଖରାପ ହେଇଛି ଖରାପ ହେଇଛି କୁହନ୍ତୁ, ଭଲ ହେଇଛି ଭଲ ହେଇଛି କୁହନ୍ତୁ। ଏହି ଫିଲ୍ମ ଜାନୁଆରୀରେ ଥିଏଟରରେ ରିଲିଜ୍ ହେବ। ହାସ୍ୟରସ, ପ୍ରେମ, ବିରହ ଓ ରହସ୍ୟ ରୋମାଞ୍ଚରେ ଭରପୁର ଏହି ଫିଲ୍ମର କାହାଣୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମୋ ମାମା ବାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।